ଗାଇସ୍, ଆମେ ସମସ୍ତେ ଏବେ ଚର୍ଚ୍ଚକୁ ବାହାରିଲୁ। ଅନ୍ the ୱେରେ ଅଛୁ। ଚର୍ଚ୍ଚରେ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବୁ। ବର୍ତ୍ତମାନ ଆମେ ଚର୍ଚ୍ଚରେ ପହଞ୍ଚିକି ପ୍ରାର୍ଥନା କରି ପ୍ରଭୁଙ୍କର ଗୌରବ ପ୍ରଶଂସା କରୁ। ଏପରି ଭାବେ ଆମମାନେ ପ୍ରଭୁଙ୍କର ଗୌରବ ପ୍ରଶଂସା କରିସାରିଅଛୁ। ପୁଣି ବାକ୍ୟରେ ମଧ୍ୟ ଲେଖା ଅଛି, ଉଚ୍ଚ କରତାଳ ଧ୍ୱନିରେ ନାଚି ନାଚି ପ୍ରଭୁଙ୍କର ଗୌରବ ପ୍ରଶଂସା କରିବା ପାଇଁ। ବର୍ତ୍ତମାନ ହେଉଛି ବାକ୍ୟର ସମୟ। ଆସନ୍ତୁ, ବାକ୍ୟ କ'ଣ କହୁଛି ଆମମାନେ ଶିଖିବା। ସ୍ଥାନରୁ ଆମେ ତୁମକୁ ସେମାନଙ୍କ ହସ୍ତରେ ସମର୍ପଣ କରିବା। ବେଳେ ବେଳେ ଏମିତି ହଉଛି ଆମ ଖ୍ରୀଷ୍ଟିଆନ ଜୀବନ ନା, ସକାଳୁ ଉଠିଲୁ, ପ୍ରାର୍ଥନା କରିଦେଲୁ, ଗୋଟିଏ ପ୍ୟାକେଜ ଭର୍ତ୍ତି ହେଇଗଲା ଆମର, ଆଉ ପ୍ରଭୁଙ୍କୁ ପଚାରିବାର ନାହିଁ ଦିନ ସାରା, ବାସ୍। କିନ୍ତୁ ଦାଉଦ ବାରମ୍ବାର ବାରମ୍ବାର ପ୍ରଭୁଙ୍କୁ ପଚାରୁଛନ୍ତି। କାହାକୁ ଆଜି ଆମେ ପଚାରୁଛୁ? ବର୍ତ୍ତମାନ ବଢିଆ ଯୁଗ ଗୋଟେ ବାହାରିଛି ନା, ଗୋଟେ କଣ ଗୋଟେ ବଢିଆ ଆକ୍ଟିଂରେ କହୁଛନ୍ତି ଗୁଗୁଲକୁ ନା, ସେ ଗୁଗୁଲକୁ କହିଦେଲେ ସବୁ ଜିନିଷ ବାହାରି ପଡୁଛି। ପ୍ରଭୁଙ୍କୁ ଆଉ ପଚାରିବାର ନାହିଁ। ଗୋଟେ ଖ୍ରୀଷ୍ଟ ମଣ୍ଡଳୀ ପ୍ରଭୁଙ୍କୁ ପଚାରିବା ଦରକାର। ମଣ୍ଡଳୀର ପାଳକ ମାନଙ୍କୁ ପଚାରିବା ଦରକାର। ସେମାନେ କଣ କରିବା ପାଇଁ ଚାହୁଁଛନ୍ତି, ପଚାରିବା ଆବଶ୍ୟକ। ଗୋଟେ ଯଦି ଆମେ ଖ୍ରୀଷ୍ଟଙ୍କୁ ଆଦର୍ଶ କରିକି ଚାଲୁଛୁ, ପିତା ପରମେଶ୍ୱରଙ୍କ ନିକଟରେ ପ୍ରଭୁ କଣ କରୁଥିଲେ? ସବୁବେଳେ ଆଣ୍ଠୁ ବାନ୍ଧୁଥିଲେ, ପ୍ରାର୍ଥନା କରୁଥିଲେ, ପ୍ରଭୁଙ୍କୁ ପଚାରୁଥିଲେ ଯେ ଆମର ଚର୍ଚ୍ଚ ଏବେ ସରିଗଲା, ତ ଆମେ ଏବେ ଘରକୁ ଯାଉଛୁ। ତ ଆମର ଚର୍ଚ୍ଚର ଟପିକ୍ ଥିଲା ଯେ ଗୋଟେ ଖ୍ରୀଷ୍ଟୀୟ ଆତ୍ମିକ ଜୀବନରେ ଆମମାନେ କିପରି ଯାତ୍ରା କରିବା। ତ ଆମମାନେ କ'ଣ ଶିଖିଲୁ ଆଜି? ଆଜି ଆମେ ଶିଖିଲୁ ଯେ ଗୋଟିଏ ବିଶ୍ୱାସ ନିଜର ଆତ୍ମିକ ଜୀବନରେ ସବୁବେଳେ ସେଇ ଗୋଟିଏ ସ୍ତରରେ ନ ରହିବା ଆବଶ୍ୟକ। ତ ତେଣୁକରି ଆତ୍ମିକ ଜୀବନରେ ସେ ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଇଥାଏ ଏବଂ ଆଉ ନିଜ ବୋଝକୁ ହାଲକା କରିବା ଦରକାର ବା ସମସ୍ତ ବୋଝକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା ଦରକାର। ତାପରେ ଆମେ କ'ଣ ପ୍ରକାର କରିବା, ସେ ବିଷୟ ପ୍ରଭୁଙ୍କୁ ପଚାରିବା ଆବଶ୍ୟକ। ପଚାରି ପଚାରି ବୁଝିଥାଏ ଗୋଟେ ପଥିକ ହେବା ହିସାବରେ। ଆଉ ଗୋଟେ ହେଉଛି ନିଜର ପରିଚୟକୁ ଆମେ ଦେବା ଆବଶ୍ୟକ ଆତ୍ମିକ ଜୀବନ ଯାତ୍ରାରେ। ତ ଆମେମାନେ ହେଉଛୁ ଖ୍ରୀଷ୍ଟଙ୍କର, ସେଇ ପରିଚୟକୁ ଆମମାନେ ସଦା ସର୍ବଦା ଅନ୍ୟମାନଙ୍କୁ